ମା ସମଲେଶ୍ୱରୀ ପ୍ରକଳ୍ପର ଆଜି ହେଉଛି ତୃତୀୟ ଦିନ। ଗୋଟିଏ ସାଇଟ୍ରେ ହୋମ କାର୍ଯ୍ୟ ଚାଲିଛି, ଚଣ୍ଡିପାଠ ଚାଲିଛି, ଅନ୍ୟ ସାଇଟ୍ରେ ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି, ମାଆଙ୍କୁ ଦର୍ଶନ କଲା ପରେ ପ୍ରକଳ୍ପ ଯେଉଁ ହେଇଛି ପ୍ରକଳ୍ପକୁ ବୁଲି ଦେଖୁଛନ୍ତି, ଖୁସି ଅନୁଭବ କରୁଛନ୍ତି। ତାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ ଯେ ମା ସମଲେଶ୍ୱରୀଙ୍କ ପୀଠ ଧୀରେ ଧୀରେ ଭକ୍ତଙ୍କ ଗହଣରେ ଭକ୍ତଙ୍କ ମାନଙ୍କ ଯୋଗୁଁ ପୁରୀ ଉଠୁଛି। ବିଭିନ୍ନ ଜାଗାରୁ ଦୂରଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି। ଯେଉଁ ପ୍ରକଳ୍ପ ରାଜ୍ୟ ସରକାର କରିଛନ୍ତି ସେ ପ୍ରକଳ୍ପ ବୁଲି ଦେଖୁଛନ୍ତି। ଇଏ ହେଉଛି ସବୁଠାରୁ ଗୋଟେ ବଡ଼ ଜିନିଷ ଯେ ପ୍ରକଳ୍ପ ମଧ୍ୟ ଲୋକଙ୍କୁ ଆକୃଷ୍ଟ କରୁଛି। ତ କାଲି ଆମେ କିଛି ଆଲୋଚନା କରୁଥିଲୁ, ଆଜି ମଧ୍ୟ ଆଲୋଚନା କରୁଛୁ, ଯେତେବେଳେ ଯେ ପ୍ରକଳ୍ପ ଲୋକ ଦେଖିବା ପାଇଁ ଆସୁଛନ୍ତି, କେତେ ସୁନ୍ଦର ହେଇଛି ପ୍ରକଳ୍ପ। ସାର୍ କେଉଁଠୁ ଆସିଛନ୍ତି? ଭବାନୀପାଟଣାରୁ। ପ୍ରକଳ୍ପ ଦେଖିଲେଣି, ବୁଲି ଦେଖିଲେଣି, କେମିତି ଲାଗୁଛି? ନାଇଁ ବହୁତ ବଢ଼ିଆ ଅଛି। ଆଗେ ତ ବହୁତ କଞ୍ଜେଷ୍ଟେଡ଼ ଥିଲା, ଏବେ ୱାଇଡ଼୍ ହେଇକି ବହୁତ ସୁନ୍ଦର ଅଛି। ତା ଭିତରେ ଲାଇଟିଂ ପ୍ରୋଗ୍ରାମ ଗୋଟେ ନୂଆ ପ୍ରୋଜେକ୍ଟ ଦେଇଛି ଲାଇଟିଂର, ବହୁତ ବଢ଼ିଆ ଲାଗୁଛି। ମ୍ୟାଡ଼ାମ୍ ବୁଲିଲେଣି, କେମିତି କେତେ ଖୁସି ଲାଗୁଛି? ଆଗରୁ ଆସିଥିବେ, ଆଜି ଆସୁଛନ୍ତି। ଆଗରୁ ସାର୍ ବହୁତ ଯେତିକି ଏବେ ବହୁତ ସୁନ୍ଦର ଲାଗୁଛି, ଆଉ ଆନନ୍ଦରେ ଦର୍ଶନ ହେଇପାରୁଛି। ଲାଇନ୍ରେ ଯାଇକି ସୁନ୍ଦର ଭାବରେ ଦର୍ଶନ କରୁଛୁ, ଆଉ ଯେତେ ଚାରିପାଖରେ ହେଇଛି, ଯେତେ ଲାଇଟ୍ ହେଇଛି, ଇଏ ବହୁତ ସୁନ୍ଦର ହେଇଛି ଆଜ୍ଞା। ନିହାତି ପକ୍ଷରେ ବହୁତ ସୁନ୍ଦର ହେଇଛି କହିବା କଥା ହେଲା, ଯେହେତୁ ଆଗରୁ ଯେତେବେଳେ ଆସୁଥିଲେ ଭକ୍ତମାନେ ଜାଗା କମ୍ ରହୁଥିଲା, ଭକ୍ତମାନଙ୍କ ଭିଡ଼ ଯଦି ଅଧିକ ରହୁଥିଲା କିନ୍ତୁ ଜାଗା କମ୍ ରହୁଥିଲା, ଯାହାଫଳରେ କି ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରିପାରୁନଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ପ୍ରକଳ୍ପ ଯେତେବେଳେ ହେଲା, ଯେଉଁ 4 ଏକରରୁ 40 ଏକର ଜାଗାରେ କାମ ହୋଇଛି, ସେ କାମ ଯୋଗୁଁ ଭକ୍ତମାନେ ଖୁସି ଅଛନ୍ତି। ଖୋଲା ହିସାବରେ ତାହେଲେ ଆପଣ ଯେତେ ଲାଇନ୍ ଲାଗିଲେ ବି ଆଉ ଗହଳି ହେଲେ ବି ମଧ୍ୟ ଠେଲା ପେଲା ସ୍ଥିତି କିମ୍ବା ଜାକି ହେବାର ସ୍ଥିତି ନଥିଲା, ଆରାମସେ ଭକ୍ତମାନେ ଯାଉଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି। ମାଆଙ୍କୁ ଦର୍ଶନ କଲା ପରେ ଯେଉଁ ପ୍ରକଳ୍ପ ରହିଛି ପ୍ରକଳ୍ପକୁ ବୁଲି ଦେଖୁଛନ୍ତି। ଆଉ ସବୁଠୁ ଗୋଟେ ବଡ଼ ଜିନିଷ କହିବି, ଯେତେବେଳେ ସନ୍ଧ୍ୟା ହେଉଛି, ମହାନଦୀର ଆଳତୀ ହେଉଛି, ସେତେବେଳେ ଲୋକଙ୍କର ନାହିଁ ନଥିବା ଭିଡ଼ ଦେଖୁଛି। ଆପଣ ଯେଉଁ ରାସ୍ତାଘାଟ ଦେଖୁଥିବେ ତାହା ମଧ୍ୟ ଜାମ୍ ହେଇଯାଉଛି ଗୋଟେ ଟାଇପ୍ର। ତ ଆମେ କହିପାରିବା ପ୍ରକଳ୍ପ ଉଦ୍ଘାଟନ ପରେ ମନ୍ଦିରକୁ ଭକ୍ତଙ୍କ ସଂଖ୍ୟା ବଢ଼ିଛି, ମହାଙ୍କୁ ଦର୍ଶନ ସହିତ ପ୍ରକଳ୍ପର ମଜା ନେଉଛନ୍ତି ଭକ୍ତ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।